ଏଇ କଥାଟି ମୋର ସବୁ ମାଆମାନଙ୍କ ପାଇଁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ଅଶିକ୍ଷିତ ମା ମଧ୍ୟ ତା ପିଲାକୁ ଖୁବ୍ ସଂସ୍କାରୀ ଆଉ ଶିକ୍ଷିତ କରିପାରିବ। କେମିତି? ନିଶ୍ଚିନ୍ତ ଏଇ କଥାଟି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ପ୍ରଥମ କଥା ହେଲା, ଆପଣ କେବେ ବି ଆପଣଙ୍କ ପିଲାକୁ ଆପଣଙ୍କ ଯୋଗ୍ୟତା ବିଷୟରେ ଜଣାନ୍ତୁନି, ଆପଣ କେତେ ପାଠ ପଢ଼ିଛନ୍ତି। ଦ୍ୱିତୀୟତଃ, ଆପଣଙ୍କ ପିଲା ଯେତେବେଳେ ବି ପଢ଼ିବା ପାଇଁ ବସୁଛନ୍ତି, ଯେତେ ବି କାମ ଥାଉ, ଆପଣ ତା ପାଇଁ ଘଣ୍ଟାଟେ ଟାଇମ୍ ବାହାର କରନ୍ତୁ, ତା ପାଖରେ ବସନ୍ତୁ। ଆଉ ତା ପାଖରେ ଯେଉଁ ଘଣ୍ଟାଟେ ଆପଣ ବସିବେ, ସେ ସମୟରେ ଟିଭି, ମୋବାଇଲ ବିଲକୁଲ ୟୁଜ୍ କରନ୍ତୁନି। ପିଲା ପାଖରେ ବସିଲେ ଆପଣଙ୍କୁ ତା'ର ବହି ପଢ଼ି ଆସେନି, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ତା ବହିଟିକୁ ଆପଣ ଖୋଲି ମୁହଁ ଆଗରେ ରଖି ପଢ଼ିବାର ଅଭିନୟ କରନ୍ତୁ ତା ସାମ୍ନାରେ। ପିଲାକୁ ଯେମିତି ଲାଗିବ ଯେ କି ମୋ ମା ମୋ ବହି ପାଠ ପଢ଼ୁଛନ୍ତି, ତାର ବି ପଢ଼ାରେ ଗୋଟେ ଆଗ୍ରହ ଆସିବ। ଥାର୍ଡ଼ ଜିନିଷ ହେଲା, ସେ ପିଲାକୁ ପ୍ରଶ୍ନ କେମିତି ପଚାରିବେ ଆଉ ଉତ୍ତର କେମିତି ଆଦାୟ କରିବେ। ଆପଣ ତ ପାଠ ପଢ଼ିନାହାନ୍ତି, କେମିତି ଜାଣିବେ ପିଲା ଠିକ୍ କହୁଛି କି ଭୁଲ କହୁଛି? କିନ୍ତୁ ପିଲାର ଖାତାରେ ତ ଠିକ୍ ଆନ୍ସର୍ ଲେଖା ହେଇଥିବ ନା? ତାରି ଖାତାରେ ପ୍ରଶ୍ନ ଥିବ, ତାରି ଖାତାରେ ଉତ୍ତର ଥିବ। ପିଲାକୁ ଆପଣ ଏମିତି ପଚାରିବେ କି ବାବାରେ, ଏ କୋଶ୍ଚିନ୍ଟା ପଢ଼, କ'ଣ ଲେଖା ହେଇଛି? ପିଲା ପଢ଼ିବ। ପିଲା ପଢ଼ି ସାରିଲା ପରେ ଆପଣ କହିବେ, ତା ଆନ୍ସର୍ଟା ଘୋଷ ମୋତେ, ଘୋଷା ନେବାର ଅଛି। ପିଲା କ'ଣ କରିବ ନା କହିବ, ମୋ ମା ମୋତେ ଏଇଟା ପଚାରିବେ, ମୋ ମା ମୋ ପାଖରେ ବସିଛନ୍ତି, ତ ମୁଁ ମିଛ କହିପାରିବିନି, ମୋତେ ଏଇଟା ପଢ଼ିକି ତାଙ୍କୁ ଉତ୍ତର ଦେବାର ଅଛି। ପିଲା ହିଁ ପ୍ରଶ୍ନ ପଢ଼ିବ ଆଉ ପିଲା ହିଁ ଉତ୍ତର କହିବ। ଆପଣଙ୍କ ସାହାଯ୍ୟରେ କେବଳ ପିଲାର ପାଠଟି ଆଗକୁ ଯିବ। ଦ୍ୱିତୀୟତଃ, କେମିତି ତାକୁ ସୁସଂସ୍କାରୀ କରିବେ? କେମିତି? ପ୍ରଥମ କଥା ହେଲା, ପିଲା ଯେତେବେଳେ ସ୍କୁଲରୁ ଆସୁଛି, ଆପଣ କହୁଛନ୍ତି ପିଲା ତ ସ୍କୁଲରୁ ଆସିଲା, ତା ବ୍ୟାଗ୍ ପକାଇଦେଲା, ସିଏ ତାର ଯାହା କଲା, ଆପଣ ସେଇଟା ଦେଖିଲେନି। ପିଲା ସ୍କୁଲରୁ କାହାର କାଳେ କିଛି ଜିନିଷ